ମୋ ବୋଉର ଫୋନରେ ଗୀତ ଗାଉଛି ହେଲା। ତାର ବିଏସ୍ଏନ୍ଏଲ୍ ନମ୍ବର ଥିଲା, ତାକୁ ମୁଁ ପୋର୍ଟେବଲ୍ କରିଦେଇଛି ସକାଳୁ। ଆଜି ଏୟାରଟେଲ୍ ହେଇଯାଇଛି, ମାନେ ଆସିଛି ହେରି 3-4 ଦିନ ତଳେ କରିଥିଲି ହେଲା। ଭଜନ ସକାଳଟା ଲଗେଇ, ସେପଟେ ଟିଭି ଲାଗିଛି ସିରିଏଲରେ, ଏପଟେ ଭଜନ ଲାଗିଛି ମୋବାଇଲରେ। ଆଉ ଇଏ କାମ କରୁଛି ତାର କୋଉଠି ଘରେ ହେଲା। ବୋଉର ସିମ୍ଟା ୱାର୍କ କଲା ବୋଲି ସେ ତାର ଭିଡ଼ିଓ କଲେ ନାନା ସାଙ୍ଗେ ଗପିଲାଣି। ଝିଅ ଝିଅ, ମା ମା ନା ଆଉ ଯେତେ ଯାହା ହେଲେ ଆ। ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ୍ ବ୍ଲଗ୍କୁ। ସୂର୍ଯ୍ୟ ଦେବତା ଏପଟେ ଅଛନ୍ତି, କାହିଁକିନା ଟିକେ ଟିକେ ଖରା ହେଲାଣି। ଠିକ୍ ଅଛି। ଏବେ ଏବେ ସମୟ ହେଇଗଲାଣି କେତେଟା? 9:30। ସତରେ ଆକ୍ଚୁଆଲି କ'ଣ କହିଲ, ପ୍ରେମରେ ପଡ଼ିଲେ ଶଳା ଭୋକ ଶୋଷ ମରିଯାଏ, ନିଦ ହଜିଯାଏ। ହଁ, ମୋତେ କିଏ ଗୋଟେ ଭଲ କି ଇଏ କରୁଛି, ଆମର କ'ଣ, ମୋତେ କିଏ ଗୋଟେ ଗାଳି କରୁଛି, ସେଥିପାଇଁ ମୋର ଅଧିକା ନିଦ ହେଉଛି। ହଉ ଭଲ, ଯିଏ ଯାହା କରୁଛି କରୁ, I don't care. ଲାଇଫ୍ରେ ଆଗକୁ ବଢ଼ିବାର ଅଛି ମୋତେ ଭାଇ, ସକ୍ସେସ୍ ହେବାର ଅଛି। କାହା କଥା ଶୁଣିକି ମୋର କିଛି କହିବାର ନାହିଁ। ଠିକ୍ ଅଛି, ତ ଚାଲ ଯିବା। ଏବେ ସମୟ ହେଇଗଲା କ'ଣ, ଡ୍ୟୁଟି ଟାଇମ୍। ଫାଇନାଲି ସମୟ ହେଇଗଲା କେତେ? 10:47। ଦୋକାନ କାମ ଆଉ ଠାକୁର ପୂଜା କାମ ସରିଗଲା। ଏବେ କାମ କ'ଣ, ଏଗୁଡ଼ା ସବୁ କଢ଼ାକଢ଼ି ହେବ ଆଉ 2 ଦିନ ପରେ 1 ତାରିଖ। ଠିକ୍ ଅଛି, ଦୋକାନ ଟିକେ ସାଇଜ ସୁଜା କରିଦେବା। ଆଉ ଗୋଟେ ଜିନିଷ ତ, ଆପଣଙ୍କ ଆଡ଼େ ସବୁ ସଫଲ, ବାହାର, ବିମଲ ସବୁ କେତେ କ'ଣ ରେଟ୍ କି କ'ଣ ସବୁ ଜାଣିଛ, ଟିକେ କମେଣ୍ଟ କରି କହିବ ହେଲା। ଆମର ସଫଲ ପ୍ୟାକେଟ୍ 160 ଟଙ୍କା ବିକ୍ରି ହେଉଛି, ବିମଲ 150, ବାହାର 145। କାହାର କ'ଣ କେଉଁ ରେଟ୍ ଟିକେ ଆମକୁ ଜଣେଇବ। ଠିକ୍ ଅଛି। ଆଉ ଯାହା ଦରକାର ଅଛି ସବୁ ସଫିସିଏଣ୍ଟ ମାଲ, କିଛି ବ୍ୟସ୍ତ ହେବାର ନାହିଁ। ଲୋକମାନେ ଯେଉଁ ଇଏ ହୁଅନ୍ତି କି ମିଳିବନି, ଇଏ ହେବ, ସିଏ ହେବ, ମିଳିବ ସବୁ ଜିନିଷ, କିନ୍ତୁ ପଇସା ଦରକାର। ପଇସା ଥିଲେ ସବୁ ହେବ। ଠିକ୍ ଅଛି, ସେଥିପାଇଁ ଟେନସନ୍ ନେବାର ନାହିଁ। ତ ଆଜିର କାମ ସବୁ କ'ଣ, ଦୋକାନ ଝଡ଼ାଝଡ଼ି, ଦେଖାଯାଉ ସବୁ କ'ଣ କ'ଣ କାମ ହେଉଛି, ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ଫାଇନାଲି ଏତକ ପାଣି କାଢ଼ିଲି। ଏ ଗୋଟେ ଥାକ କ୍ଲିଅର୍ କରିଛି ହେଲା। ତା ଦେହରେ ବେପାର ପତ୍ର ଚାଲିଛି। ଆଉ ଏଠି ସବୁ ଖାଲି ହେଇଛି, ଏତକ ପୁଣି କଢ଼ାକଢ଼ି ହେବ, ସବୁ ସାଇଜ ସୁଜା ହେବ। କାହିଁକିନା ଆଜିକାଲି 2 ଦିନ ଅଛି, 3 ଦିନ ସଫାସୁତୁରା କରିଦେବା। 2 ତାରିଖରେ ନୂଆ ଜିନିଷ ଗୋଟେ ଆରମ୍ଭ ହେବାର ଅଛି। ତ ଆଉ ଗୋଟେ ଜିନିଷ, ମୋତେ ଗୋଟେ ପିଲା ଗୋଟେ ଚ୍ୟାଲେଞ୍ଜ କରିଛି, ମୋ ଜୀବନରେ ମୁଁ କେବେ ଭଲ ପିଲା ହେଇପାରିବି। ମୁଁ କହିଲି, ମୋର ବାହାର ପାଇଁ ଯାଏ, ମୋର ଭଲ ପିଲା ହେବା ଦରକାର ନାହିଁ। ମୁଁ ଯାହା ଅଛି ବିନ୍ଦାସରେ ଅଛି ହେଲା। ଭଲ ପିଲା ହେବାର ନାହିଁ କି ମୋତେ କେହି ଚିତା କାଟିବାର ନାହିଁ। ମୁଁ ମୋର ଖରାପରେ ଅଛି, ବିନ୍ଦାସରେ ଅଛି। ମୁଁ ମଝିରେ ଭଲ ହେଇଥିଲି, ମୋତେ ସମସ୍ତେ ଚିତା କାଟିଛନ୍ତି ଆଉ ମୁଁ ସମସ୍ତଙ୍କୁ ଚିହ୍ନି ହେଇଛି। ଠିକ୍ ଅଛି, ମୋର ଭଲ ହେବାର ନାହିଁ। ତ ଏଇଟା ଠିକ୍ ନା ନାହିଁ, ମୋତେ ଏଇଟା କମେଣ୍ଟରେ ଜଣେଇବେ। ମୋର ଭଲ ହେବା ଦରକାର କି ନାହିଁ? ଯଦି ବି ଖରାପ ହେଇଛି, ସେଇଟା ମୋତେ କୁହ, ମୁଁ ଏଇ ଭୁଲଟା କରିଛି। ମୁଁ ଜାଣିଛି ସେ ଭୁଲ ଗୁଡ଼ା କ'ଣ କ'ଣ ମୁଁ କରିଛି ମୋ ଜୀବନରେ, ତ ସେଗୁଡ଼ା ମୁଁ କରିବିନି କେବେ। ଆଉ ତୁ ଯେଉଁଟା କହିଛୁ ମୁଁ ଭଲ ପିଲା ହେବି, ମୁଁ ବାହାର ମଧ୍ୟ ପିଲା ହେବା ଦରକାର ନାହିଁ। ମଣିଷ ହେବା ଦରକାର, ପଇସା ଦରକାର। ସବୁ କ୍ଷେତ୍ରରେ ପଇସା ଅଛି, ସବୁ ଅଛି, ନ ନାହିଁ। ଆଉ ପଇସା ନାହିଁ ଯଦି, ତୁ 200 ଟଙ୍କା ପାଇଁ ମୋତେ 2 ମାସ କଥା ହେଇନଥିଲୁ, ଆଉ ପୁଣି କ'ଣ କହୁଛୁ ମଣିଷ ହେବି? ମଣିଷ ହେବା ଦରକାର ନାହିଁ। ତ ଏବେ ଟାଇମ୍ ହେଲାଣି ଟିକେ 12ଟା, ଭୋକ କଲାଣି ଜୋରରେ। ମୁଁ ସକାଳୁ କିଛି ଖାଇନି। ଆଉ ବୋଉ ଫୋନ୍ କରିଥିଲା, ଯାଉଛି ଖାଇକି ଆସିବି। କ'ଣ ହେଇଛି କ'ଣ ନାହିଁ କହୁଛି। ପଳେଇ ଆଇଲି ଘରକୁ ଖାଇବାକୁ। ବହୁତ ଦିନ ପରେ ଭିଡ଼ିଓ ପୁଣି ହେଇଛି। ଆଜି ହେଇଛି ସେଇ କ'ଣ, ଭାତ, ଡାଲି, ଚୁଙ୍ଗୁଡ଼ି ଭଜା, ଶାଗ ଭଜା, ବଡ଼ ମାଛ ତରକାରୀ, ତା ଦେହରେ ପଡ଼ିଛି କୋବି। ଠିକ୍ ଅଛି, ତ ଖାଇବା ଭିଡ଼ିଓ ବି ଆଜି ହେଇଗଲା। ଠିକ୍ ଅଛି, ଖାଇସାରି। ଆଉ ବୋଉ ହାତ ରନ୍ଧା ମାନେ ସବୁବେଳେ ଭଲ। ଜେଜେ ମା ମାନେ ପିଲାଙ୍କ ପାଇଁ ଭଲ ରୋଷେଇ କରନ୍ତି ନା କ'ଣ? ଠିକ୍ ଅଛି, ଖାଇସାରିକି କଥା ହେଉଛି। ପୁଣି କାମ ଅଛି ଦୋକାନରେ, ଫୋନ୍ ଆସିଲାଣି। ମାନେ ଜଷ୍ଟ ଏବେ ଆସି ପହଞ୍ଚିଲି, କଷ୍ଟମର ସେପଟେ ଆସିକି ଫୋନ୍ କଲାଣି।